ଚାଲନ୍ତୁ ସାଙ୍ଗମାନେ, ଆଜିର ରେସିପିରେ ଆମେ ବନେଇବା ମଟନ୍ ଝୋଳ। ତ ପ୍ରଥମେ ମୁଁ ଏଠି ଅଧ ଚାମଚ ହଳଦୀ ପକାଇ ଦେଇଛି। ତାପରେ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ନେଇଛି, ତାକୁ ପକାଇ ଦେଇଛି। ତ ଏବେ ଆମେ ଏଥିରେ ପକାଇବା ଟିକେ ସୋରିଷ ତେଲ, ତାକୁ ଭଲ ଭାବରେ ଗୋଳେଇ ନେବା। ତ ଚାଲନ୍ତୁ, ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ଭଲକି ଗୋଳେଇ ନେଇଛି। ତ ଏବେ ଆମେ ମସଲା ତିଆରି କରିବା। ତ ଏବେ ମୁଁ ବଡ଼ ସାଇଜ୍ର 3ଟି ପିଆଜ ନେଇଛି, ତାକୁ ଆମେ ଛୋଟ ଛୋଟ କରି କାଟିନେବା। ତ ଚାଲନ୍ତୁ, ତାକୁ ଏବେ କାଟିବା। ମୁଁ ଏଠି ସବୁ ପିଆଜକୁ ଛୋଟ ଛୋଟ କରି କାଟି ନେଇ ଏବେ ଆମେ 3ଟି ଆଳୁକୁ ଛୋଟ ଛୋଟ କରି କାଟିନେବା। ତ ଏବେ ମୁଁ ଆଳୁ ସବୁ କାଟି ନେଇଛି। ତ ଚାଲନ୍ତୁ, ଏବେ ମସଲା ତିଆରି କରିବା। 2ଟା ରସୁଣକୁ ମୁଁ ନେଇଛି, ଏଠି ଗୋଟେ ଖଣ୍ଡ ଅଦା ନେଇଛି, ତାପରେ ଗୋଟେ ପିଆଜକୁ କାଟିକି ନେଇଛି। ଏବେ ଆମେ ଟିକେ ବାସ୍ନା ହେବା ପାଇଁ 2 ଖଣ୍ଡ ଡାଲଚିନିକି ଏଥିରେ ପକାଇଦେବା। ତ ଏବେ ଆମର ମସଲା ରେଡ଼ି ହେଇଗଲା। ଚାଲନ୍ତୁ, ତାକୁ ଗ୍ରାଇଣ୍ଡ କରିକି ଆଣିବା ହାରି। ତ ଏବେ ଚାଲନ୍ତୁ, ମଟନ୍ ତିଆରି କରିବା। ଏବେ ମୁଁ କଡ଼େଇ ଗରମ କରିଦେଇଛି। ତାପରେ ତେଲ ଦେଇକି ଏବେ ଆଳୁକୁ ସବୁ ଭଲ ଭାବରେ ଭାଜି ନେବା। ତ ଚାଲନ୍ତୁ, ଏବେ ଆଳୁକୁ ଭାଜି ନେବା। ଏଠି ମୁଁ ଆଳୁକୁ ଭଲ ଭାବରେ ଭାଜି ନେଇଛି। ସେ ଟିକେ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ତ ଏବେ ମୋର ଆଳୁ ସବୁ ହେଇଯାଇଛି। ମୁଁ ଏବେ ତାକୁ ବାହାର କରି ନେଉଛି। ଦେଖନ୍ତୁ, ଏବେ ମୁଁ ଆଳୁ ସବୁ ଭାଜି ନେଇଛି। ତାପରେ ମସଲା ତିଆରି କରିବା। ଏଠି ମୁଁ 2ଟି ତେଜପତ୍ର ନେଇଛି, ତାପରେ ଡାଲଚିନି 2 ଖଣ୍ଡ ଆଉ ଗୁଜୁରାତି ଗୋଟେ ନେଇଛି। ତାପରେ ସେଟା ଟିକେ ହେଇଗଲେ ଏବେ ଆମେ ପିଆଜକୁ ଦେବା। ପିଆଜକୁ ଏବେ ଭାଜିବା। ସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ଆମ ପିଆଜ ଟିକେ ଟିକେ ହେଇ ଆସିଲାଣି। ତ ଚାଲନ୍ତୁ, ଏବେ ଆମେ ମସଲା ଏଥିରେ ପକାଇବା। ରସୁଣ ପେଷ୍ଟକୁ ଏଥିରେ ଦେଇଦେବା। ତାକୁ ଭଲ ଭାବରେ ପିଆଜ ସହ ଭାଜିଦେବା। ତାପରେ ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ମିଶାଇବା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ମିଶାଇ ଦେବା। ଟିକେ ଭଲ ଭାବରେ କଷିଦେବା। ସେ ଭଲ ଭାବରେ ଯେମିତି କଷି ହେଇଯିବ। ଆଉ ତାପରେ ଏଥିରେ ଆମେ ଟିକେ ଚିକେନ୍ ମସଲା ପକାଇଦେବା, ମିଟ୍ ମସଲା ବି ପକାଇଦେବା। ମୁଁ ମିଟ୍ ମସଲା ପକାଇବାର। ତ ଏବେ ଭଲକି ମସଲାଟା କଷି ହେଇଯାଇଛି। ଏବେ ଏଥିରେ ମଟନ୍କୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଏବେ ତାକୁ ଭଲ ଭାବରେ କଷିଦେବା। ଏବେ ଆମେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତ ଏବେ ଚାଲନ୍ତୁ, ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରଖିଦେବା। ତ ଏବେ ଆମର 10 ମିନିଟ୍ ହୋଇଗଲାଣି। ତ ଚାଲନ୍ତୁ ଦେଖିବା। ଏବେ ଆମ ମାଂସ ଟିକେ ଟିକେ କଷି ହେଇଗଲାଣି। ତ ଏବେ ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି। ତେବେ ଆଉ 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଯାଇଛି। ଆଳୁ ବି ବହୁତ ଭଲକି ସିଝି ଯାଇଛି। ତ ଏବେ ଆମେ ଏଥିରେ ଗରମ କରି ରଖିଥିବା ପାଣିକି ଦେବା। ଗରମ ପାଣି ହିଁ ଦେବେ, ଶୀଘ୍ର ସିଝିଯିବ, ଭଲ ଲାଗିବ ବି। ତ ଏପଟେ ଆମର ରେଡ଼ି ହେଇଗଲା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୋ ପୁଅ କାନ୍ଦୁଛି ବୋଲି ଗୁଡି ତାକୁ କେମିତି ଧରିଛି। ଏଇ ଏପଟେ ମୋ ଗୁଡି ଆଉ ମୋ ପୁଅ। ଆମର ସ୍ପେଶାଲ ଗେଷ୍ଟ ହେଉଛନ୍ତି ଗୁଡି, ଆଜିର ସ୍ପେଶାଲ ଗେଷ୍ଟ। ହାଏ ହାଏ କରୁଛନ୍ତି କେମିତି ଦେଖ। ଏପଟେ ବି ଆମ ତରକାରୀ ଫୁଟିଗଲାଣି। ଏବେ ଆମେ ଏଇଥିରେ ଗରମ ମସଲା ଦେଇଦେବା ଆଉ ଧନିଆ ପତ୍ର କିଛି ପକାଇଦେବା। ଆଉ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ମଟନ୍ ଝୋଳ। ଚାଲନ୍ତୁ, ଖାଇବା ପାଇଁ ଦେବା। କୁହ, କେମିତି ହେଇଛି? ତମେ କୁହ। ହେଇ ଦେଖ, ଗୁଡି କେମିତି ଦେଖାଉଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ।